ଦେଖନ୍, ବହୁ ଚର୍ଚ୍ଚିତ ଯେନ୍ ମମିତା ମେହେର ହତ୍ୟା ଘଟଣା ଅଛେ ସେଟାକେ ନେଇକରି ଆଜି ସିନାପାଲି ମେହେର ସମାଜ ତରଫରୁ ପ୍ରତିବାଦ ଜଣାହେଇଛେ। ଶହ ଶହ ଲୋକ ଇନ ସାମିଲ ହେଇଛନ୍, ମହିଳାମାନେ ସାମିଲ ହେଇଛନ୍, ତାର ସଙ୍ଗେ ସଙ୍ଗେ ପୁରୁଷ ଲୋକମାନେ ସାମିଲ ହେଇଛନ୍। ସିନାପାଲି ଅଞ୍ଚଳର ଯେତେ ବି ମେହେର ଲୋକ ଅଛନ୍ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍। ଆମର ସଙ୍ଗେ କିଛି ମେହେର ସମାଜର ଲୋକ ଅଛନ୍, ତାଙ୍କର ସଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, କାଣା ଆପଣମାନଙ୍କର ପ୍ରତିବାଦ ଅଛି ଆଉ କାଁ କାଜି? ଆମର ଦାବି ଅଛେ, କଳାହାଣ୍ଡିର ମହାଲିଂ କଲେଜରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ମମିତା ମେହେର ଆମର ଜାତିର ଗୋଟେ ଝିଅ ସ୍ୱର ଉତ୍ତୋଳନ କଲା ବୋଲିକିରି ତାକୁ ନିର୍ମମ ଭାବରେ ହତ୍ୟା କରି ପୋତି ଦିଆଗଲା। ତାର ପ୍ରତିବାଦରେ ଆଜି ବିରାଟ ଶୋଭାଯାତ୍ରା କରାହେଇଛେ। ଯଦିଓ ମେହେର ସମାଜ ଏଟାକେ ଅର୍ଗାନାଇଜ୍ କରୁଛେ, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ଅଛନ୍। ଏବଂ ଆମର ଦାବି ହେଉଛେ ତାର ନିରପେକ୍ଷ CBI ତଦନ୍ତ କରିକରି ସେଥିରେ ସାମିଲ ସମସ୍ତ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଦେଖନ୍, ତାଙ୍କେ ଉପଯୁକ୍ତ ଦଣ୍ଡ ଦେବାର ଆବଶ୍ୟକତା ଅଛି ବୋଲି ଦାବି କରିଛନ୍। ଆମର ସଙ୍ଗେ ମେହେର ସମାଜର କିଛି ମା ମାନେ ଅଛନ୍। ମା କହିବେ, ଆପଣ ଜଣେ ମହିଳା ଅନ୍, ମମିତା ମେହର ଯେନ୍ ହତ୍ୟାରେ ସମସ୍ତେ ଯେନ୍ ଯେତେ ବି ସାମିଲ ଅଛନ୍, ସମସ୍ତଙ୍କେ CBI ତଦନ୍ତ କରାଯାଉ, ଆଉ ଫାଶୀ ଦଣ୍ଡ ଦିଆଯାଉ। ଆଉ ଯେତେ ବି ଯାହା ବି ଅଛେ ଗୋବିନ୍ଦ ସାହୁକେ ତାର ଉଚିତ ଦଣ୍ଡ ଦିଆଯାଉ, ଆଉ ତାକୁ ଫାଶୀ ଦିଆଯାଉ। ଆମର ସଙ୍ଗେ ଆଉ କିଛି ମହିଳା ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଯେ ଆପଣ କାଣା କହିବେ, ଏଇ ଯେନ୍ ମମିତା ମେହେରକେ ମାରି ଦିଆ ହେଲା, ଗୋବିନ୍ଦ ସାହୁ ମାରି ଦେଲା, ଆପଣ କାଣା କହିବେ? ଅନ୍ୟାୟ ବିରୋଧରେ ଯେତେବେଳେ ମମିତା ମେହେର ସ୍ୱର ଉତ୍ତୋଳନ କରିଥିଲେ, ହଜାର ହଜାର ଝିଅମାନଙ୍କର ଜୀବନ ଯେତେବେଳେ ଗୋବିନ୍ଦ ସାହୁ ଅନ୍ୟାୟ ଅତ୍ୟାଚାର କରିଥିଲା, ସେତେବେଳେ ସେ ଯେତେବେଳେ ସ୍ୱର ଉତ୍ତୋଳନ କଲେ ଆଉ ତାର ପର୍ଦ୍ଦାଫାସ କରିବାକୁ ଚାହୁଁଥିଲେ, ସେତେବେଳେ ଯେତେବେଳେ ଗୋବିନ୍ଦ ସାହୁ ଜାଣିପାରିକି ତାକୁ ଯେମିତି ନିର୍ମମ ଭାବରେ ହତ୍ୟା କରିଛି, ସେଥିପାଇଁ ଗୋବିନ୍ଦ ସାହୁକୁ ତାକୁ ଉଚିତ ଦଣ୍ଡ ଯେମିତି ଫାଶୀରେ ଝୁଲାଯାଉ, ଏବଂ ଯେତେ ଜଣ ଇନଭଲ୍ଭ ଅଛନ୍ତି, ଯେତେ ମିନିଷ୍ଟର ଯେତେ ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ଯଦି ଏତିକି ଅତ୍ୟାଚାର ନ ହୁଏ ତେବେ ଅନ୍ୟ ନ୍ୟାୟ ଅନେକ ନାରୀମାନଙ୍କ ପ୍ରତି ଏମିତି ଅନ୍ୟାୟ ବଢ଼ି ଚାଲିଥିବ, ଏତିକି ଆମର ଦାବି। ଆମର ସଙ୍ଗେ ଆଉ କିଛି ଯୁବକ ଯୋଡ଼ି ହେଇକରି ଅଛନ୍। ଭାଇ କାଣା କହିବେ, ଆଜି ଗୋଟେ ମମିତା ମେହେର ଭଉଣୀକେ ହତ୍ୟା କରି ଦିଆଗଲା, ଏଇଟାକେ ଆପଣ କେନ୍ତା ଦେଖୁଛନ୍? ମମିତା ମେହେରର ହତ୍ୟା ପଛରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପ୍ରକୃତ ଆମର CBI ତଦନ୍ତ କରି ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ମୁଖ୍ୟ ଦାବି ତ ଯେ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଯେ ମମିତା ମେହେରର ପରିବାରକେ 2 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ତାର ସାଙ୍ଗେ ତାର ପରିବାରରୁ ତାର ବାପାଙ୍କୁ ନହେଲେ ମମିତା ମେହେର ଭାଇଙ୍କୁ ଗୋଟେ ସରକାରୀ ଚାକିରି ପ୍ରଦାନ କରାଯାଉ। ଆଉ ଏଥିରେ ଆମର ଏଇ ରାଲିରେ ବିଶାଳ ଶୋଭାଯାତ୍ରାରେ ଆମେ ସିନାପାଲି ଅଞ୍ଚଳର ସମସ୍ତ ବୁଲିଆ ଭାଇ ବନ୍ଧୁ, ଆମର ବୁଲିଆ ମା ଭଉଣୀମାନେ, ତା ସାଙ୍ଗରେ ଅନ୍ୟ ସମସ୍ତ ଜାତିର ସମ୍ପୃକ୍ତ ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣ ସିଧାସଳଖ ଶୁଣୁଥିଲେ, ତାଙ୍କର ପ୍ରମୁଖ ଦାବି ରହୁଛେ CBI ତଦନ୍ତ କରାଯାଉ, ତାର ସହିତ ସମ୍ପୃକ୍ତ ଯେନ୍ ଗୃହମନ୍ତ୍ରୀ ଅଛେ ବୋଲିକରି ଯେନ୍ ଅଭିଯୋଗ ଆସୁଛେ, ଗୃହମନ୍ତ୍ରୀକେ ଇସ୍ତଫା ଦେବାର ଆବଶ୍ୟକତା ଅଛେ ବୋଲିକରି ଯାହା ଦାବି ରଖିଛନ୍। ସିନାପାଲିରୁ କ୍ୟାମେରା ପର୍ସନ୍ ଚନ୍ଦ୍ରଶେଖର ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।